ଚଷାକୁଞ୍ଚନ ଟିପିର ସିଡ଼ିଙ୍ଗ ଗାଁକୁ ମୁଁ ଆଜି ଯାଇଥିଲି। ଏଇ ଯେଉଁ ଭିଜୁଆଲ ନ୍ୟୁଜ୍ରେ ଆସିଥିଲା, ଭିଜୁଆଲ ଦେଖିଲା ପରେ ଏବଂ ସେମାନେ ସପ୍ଲାଇଡ଼ର ପାଖରେ ବି କମ୍ପ୍ଲେନ୍ କରିଥିଲେ, ସେଇ କମ୍ପ୍ଲେନ୍ ପିଟିସନ୍କୁ ଯାଇକି ମୁଁ ଆଜି ଇନକ୍ୱାରି କରିଛି ଏବଂ ଦେଖିବାକୁ ପାଇଲି ତିନି ଜଣ, ଯେଉଁ ସାବିତ୍ରୀ ଧୀବର, ମଞ୍ଜୁ ପ୍ରଧାନ ଆଉ ସଞ୍ଜୁ ଧୀବର, ଏଇ ତିନି ଜଣ କମ୍ପ୍ଲେନ୍ କରିଛନ୍ତି ଯେ ଆମକୁ ଘର ଦେଉନାହାନ୍ତି ବିଏଲ୍ଡବ୍ଲୁ ଏବଂ ଲାଞ୍ଚ ଆମଠୁ ନେଇଛନ୍ତି ବୋଲି। ସେଇ ଆଧାରରେ ମୁଁ ଯାଇକି ଇନକ୍ୱାରି କଲି। ଇନକ୍ୱାରିରେ ଜଣାପଡ଼ିଲା ଯେ ତାଙ୍କର ସେଇ ତିନି ଜଣଙ୍କ ଭିତରୁ ମଞ୍ଜୁ ପ୍ରଧାନ ଆଉ ସଞ୍ଜୁ ଧୀବର ଯେଉଁ ଅଛନ୍ତି, ସେମାନଙ୍କର ନାଁ ଆମର ପିଡବ୍ଲ୍ୟୁଏଲ୍ ଲିଷ୍ଟରେ ନାଁ ନାହିଁ, ଯେଉଁଥିପାଇଁ କି ତାକୁ ଆମେ ଘର ଦେଇପାରିନୁ, ବିଏଲ୍ଡବ୍ଲ୍ୟୁ ଦେଇପାରିନି ଘର। ଏବଂ ଆଉ ଜଣେ ଯିଏ ଅଛି ସାବିତ୍ରୀ ଧୀବର, ତାଙ୍କର ତାଙ୍କ ପୁଅ ନାଁରେ ଘର ଦିଆହେଇଛି ଏବଂ ସେମାନେ ଯେହେତୁ ବାପ ଆଉ ପୁଅ ଗୋଟେ, ବାପା ମାଆଙ୍କର ଗୋଟେ ପୁଅ, ସେଇଥିପାଇଁ ତାଙ୍କୁ ଘର ଦିଆଯାଇପାରିନି। ଏବଂ ବାକି ଆଉ ସମସ୍ତଙ୍କର ନାଁ ଅଛି, ତାଙ୍କୁ ଘର ଦିଆଯାଇଛି ଏବଂ ଯେଉଁମାନେ ନାହାନ୍ତି ଇନକ୍ଲୁଜନ୍ ଲିଷ୍ଟରେ, ଯାହାର ନାଁ ନାହିଁ, ଆମେ ନୂଆ ତାଙ୍କୁ ଇନକ୍ଲୁଜନ୍ ଇନକ୍ଲୁଡ଼୍ କରିକି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।